ଚାଷ ଓ ଚାଷୀ ବଞ୍ଚାଓ ଅଭିଯାନରେ ମହାନଗର ନାଗରିକ ମଞ୍ଚର ଗଣଧାରଣା। ନମସ୍କାର, ଓଟି ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛୁ। କଟକରୁ ପ୍ରଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ। ଚାଷୀ ଓ ଭାଗଚାଷୀମାନଙ୍କୁ ଅଦିନିଆ ବର୍ଷା ଜନିତ ଫସଲ ହାନିର ଉପଯୁକ୍ତ କ୍ଷତିପୂରଣ ଦେବା ସହ କୃଷି ଋଣ ଛାଡ଼ କରିବା, ଚାଷ ଜମିର ଚାଷୀ ଓ କୃଷି ଶ୍ରମିକଙ୍କୁ ଚାଷୀର ମାନ୍ୟତା ଦେଇ ଧାନ ସମେତ ଚାଷୀର ଫସଲ ଏଫ୍ସିଆଇ ସିଧାସଳଖ ଚାଷୀଠାରୁ କିଣିବା, ଚାଷୀକୁ ଦୀର୍ଘକାଳୀନ ସୁଧ ରହିତ ଋଣ ଦିଆଯାଉ ଓ ଋଣ ଆଦାୟ ପାଇଁ ଜୁଲୁମ ବନ୍ଦ କରିବା, କେବଳ ଚାଷ ଉପରେ ନିର୍ଭର କରୁଥିବା ପରିବାର ପ୍ରତି ବିଶେଷ ଧ୍ୟାନ ଦେଇ ପ୍ରାକୃତିକ ବିପର୍ଯ୍ୟୟ କ୍ଷତିରୁ ସୁରକ୍ଷା ଦେବା, ସବୁ ଚାଷଯୋଗ୍ୟ ଜମିକୁ ଜଳ ଯୋଗାଣ କରିବା, ଚାଷୀ ପରିବାରର ସବୁ ହାତକୁ କାମ ଦେବା ଦାବି କରି ଚାଷୀ କୂଳକୁ ସମବେଦନା ଜଣାଇ ମହାନଗର ନାଗରିକ ମଞ୍ଚ ପକ୍ଷରୁ ଏକ ଗଣଧାରଣା ଅନୁଷ୍ଠିତ ହୋଇଥିଲା। ଚିତ୍ତରଞ୍ଜନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଧାରଣାସ୍ଥଳରେ ଚାଷ ଓ ଚାଷୀ ବଞ୍ଚାଓ ଅଭିଯାନର ସଂଯୋଜକ ଯୁଗଳ କିଶୋର ନାୟକ, ଲକ୍ଷ୍ମୀପ୍ରିୟା ମହାନ୍ତି, ବିଶ୍ୱବସୁ ଦାସ, ଡକ୍ଟର ବିଶ୍ୱଜିତ, ଇଞ୍ଜିନିୟର କ୍ଷୀରୋଦ ମହାପାତ୍ର, ଖଗେଶ୍ୱର ସେଠୀ, ମିହିର ପ୍ରତାପ ଦାସ, ସୁକାନ୍ତ ନାୟକ, ଇଞ୍ଜିନିୟର ରମାକାନ୍ତ ପ୍ରଧାନ, ଲଲାଟେନ୍ଦୁ ପ୍ରଧାନ, ସୁରେନ୍ଦ୍ର ଗଚ୍ଛାୟତ, ଶେଖ ୟାସିନ, ଦୀପକ ଦାସ ପ୍ରମୁଖ ବକ୍ତବ୍ୟରେ କହିଥିଲେ ଯେ ବନ୍ୟା, ବାତ୍ୟା ଓ ମରୁଡ଼ି ଓଡ଼ିଶାର ଚାଷ ଓ ଚାଷୀର ତୀର ଶତ୍ରୁ ହୋଇଥିଲେ ମଧ୍ୟ ଅଦ୍ୟାବଧି ତାର ପ୍ରତିକାର ହୋଇନାହିଁ। ଧାନ ଅମଳ ସମୟରେ ସଦ୍ୟ ହୋଇଥିବା ଲଗାଣ ବର୍ଷା ତାର ବିଶେଷ ଉଦାହରଣ। ବର୍ଷା ଛାଡ଼ିଲା ପରେ ବି ବିଲରୁ ପାଣି ନ ଯିବା ଓ ଖଳାରେ ଥିବା ଅମଳ ଧାନ ଅଦିନିଆ ବର୍ଷାରେ ଭିଜି ଗଜା ହେବା ଚାଷ ଓ ଚାଷୀ ପ୍ରତି ଥିବା ସମ୍ବେଦନହୀନ ମନୋଭାବର ଚରମ ପ୍ରମାଣ। ଏ ବର୍ଷା ଅଦ୍ୟାବଧି 10 ଜଣ ସମ୍ପନ୍ନ ଚାଷୀ ଏ ବର୍ଷ ଅଦ୍ୟାବଧି 10 ଜଣ ସମ୍ପନ୍ନ ଚାଷୀ ଆତ୍ମହତ୍ୟା କରିଛନ୍ତି। ଅନେକ ଆତ୍ମହତ୍ୟା ଲୋକଲୋଚନକୁ ଆସିନାହିଁ। ସମ୍ବିଧାନ ପ୍ରଦତ୍ତ ବଞ୍ଚିବାର ଅଧିକାର ପ୍ରାକୃତିକ ବିପର୍ଯ୍ୟୟ ନାଁରେ ଚାଷୀଠୁ ଛଡ଼ାଇ ନେବା ଏକ ସାମ୍ବିଧାନିକ ଅପରାଧ ବୋଲି ବିଭିନ୍ନ ବକ୍ତାମାନେ କହିଥିଲେ। ଏହି ପରିପ୍ରେକ୍ଷୀରେ ମହାନଗର ନାଗରିକ ମଞ୍ଚ ପକ୍ଷରୁ ସଚେତନ ନାଗରିକ କୂଳ ଏକ ଖୋଲା ଚିଠି ମାଧ୍ୟମରେ ଜିଲ୍ଲା ପ୍ରଶାସନ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା। କୃଷକମାନଙ୍କ ନ୍ୟାଯ୍ୟ ଦାବି ପୂରଣ କରିବା ସହ ଚାଷୀ ଆତ୍ମହତ୍ୟା ରୋକିବା ପାଇଁ ପଦକ୍ଷେପ ନେବାକୁ ଧାରଣାସ୍ଥଳରେ ଦାବି କରାଯାଇଥିଲା। ଖଗେଶ୍ୱର ସେଠୀ। ଚାଷ ଆଉ ଚାଷୀ ବଞ୍ଚାଅ ଅଭିଯାନ, ଆଜି ଆମେ ଚାଷୀମାନଙ୍କ ସମର୍ଥନରେ ସମବେଦନାରେ ଆଜି ଆମେ ଧାରଣା ଦେଇଛୁ। ନାଗରିକମାନେ ଆମେ ଦାବି କରୁଛୁ, ଚାଷୀମାନେ ଆଜି ଯେଉଁ ଦୁର୍ଦିନରେ ଅଛନ୍ତି, ଫସଲ ହାନି, ଅଦିନିଆ ବର୍ଷାରେ ଯେଉଁ ଫସଲ ହାନି ହେଇଛି, ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଅ, ସେମାନଙ୍କ ଋଣ ଛାଡ଼ କର ଏବଂ ସେମାନଙ୍କୁ ଜଳସେଚନ ବ୍ୟବସ୍ଥା, ଚାଷ ଜମିକି ଜଳସେଚନ ବ୍ୟବସ୍ଥା କର, ଏଇଟା ଦାବି। ଏବଂ ଯେଉଁ କୃଷକମାନେ ଆଜି ପର୍ଯ୍ୟନ୍ତ ମୃତ୍ୟୁବରଣ କଲେଣି ଏ ଯେଉଁ ଅଦିନିଆ ବର୍ଷାରେ ଫସଲ ହାନି ଫଳରେ, ଅସହାୟ ଚାଷୀମାନେ ଆତ୍ମହତ୍ୟା କରିଛନ୍ତି, ତାଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ, ଏଇସବୁ ଦାବି କରିକିନି ଆଜି ସମବେଦନା ଜଣେଇ ଚାଷୀ କୂଳକୁ ଆମେ ଧାରଣା ଦେଇଛୁ। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍।